ବହୁ ପ୍ରତୀକ୍ଷିତ ଚକ୍ଷୁ ଚିକିତ୍ସା ଶିବିର, ଯେଉଁଟାକି କୁରୁମୁହିଁସାଣୀ ଠାରେ 2 ଦିନ ଧରି ଅନୁଷ୍ଠିତ ହେଲା। ଏହି ଶିବିରରେ ପ୍ରାୟତଃ 647 ଜଣ ରୋଗୀ ରେଜିଷ୍ଟ୍ରେସନ କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଅପରେସନ ପାଇଁ ବିବେଚିତ ହୋଇଛନ୍ତି, ଆଉ କିଛି ରୋଗୀଙ୍କୁ ଚଷମା ମଧ୍ୟ ବଣ୍ଟନ କରାଯାଇଛି ଆଉ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ଯେଉଁ ଭୂମିକା I hospital ଆସି ତାଙ୍କର ସେବା ପ୍ରଦାନ କରିଥିଲେ, ତାଙ୍କ ପାଖରୁ ମତ ନେବା। ଏଇ 2 ଦିନ ଧରି ଚାଲିଥିବା ଏଇ ଶିବିରରେ ସେମାନଙ୍କର କ'ଣ ଅନୁଭବ ରହିଲା, ଆସନ୍ତୁ। ମୁଁ ଘନଶ୍ୟାମ ମିଶ୍ରା, ପ୍ରାଇଭେଟ ଲିମିଟେଡ୍ ଆଇରନ୍ ଓର୍ କମ୍ପାନୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି ଭୂମିକା ଚକ୍ଷୁ ଚିକିତ୍ସାଳୟ ଉତ୍ତର ଓଡ଼ିଶା ତରଫରୁ। ଏହି କାର୍ଯ୍ୟକ୍ରମ ଏତେ ସଫଳତା ସହିତ ହୋଇଛି, ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରୁନାହିଁ। ଏହି କାର୍ଯ୍ୟକ୍ରମରେ ବହୁ ଲୋକ, ଏ ଅଞ୍ଚଳର ଏତେ ନିଡି ଆବଶ୍ୟକତା ଥିବା ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଔଷଧ, ଚଷମା ଏବଂ ପାଥୋଲାବର ପରୀକ୍ଷା ନିରୀକ୍ଷଣ, ଏ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଏବଂ ବିଶେଷ ଭାବେ କମ୍ପାନୀକି ମୁଁ ଅନୁରୋଧ କରିବି ଯେ ଯେଉଁ ବ୍ୟକ୍ତିମାନେ, ପ୍ରାୟ ପାଖାପାଖି 116 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇ ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି ଏବଂ ସେଇ ଲୋକ ଗୁଡ଼ିକ ଅତ୍ୟନ୍ତ ଆବଶ୍ୟକ, କାହିଁକିନା ସେମାନେ ହେଉଛନ୍ତି ବରିଷ୍ଠ ନାଗରିକ। ସେମାନେ ଅଳ୍ପ ଦିନ ତାଙ୍କର, କାହାର 70 ବର୍ଷ, କାହାର 80 ବର୍ଷ ହେଇଛି, ଅଳ୍ପ ଦିନ ବଞ୍ଚିବେ, କିନ୍ତୁ ଭଲରେ ବଞ୍ଚିବେ ଏବଂ ଚକ୍ଷୁ ଦେଖିପାରିକି ସେମାନେ ବଞ୍ଚନ୍ତୁ, ଏଇ କାମନା ମୁଁ କରୁଛି କମ୍ପାନୀ ନିକଟରେ। କମ୍ପାନୀ ସେମାନଙ୍କୁ ସେଇ ସୁରକ୍ଷା ଦାନ କରନ୍ତୁ, ଚକ୍ଷୁ ଦାନ କରନ୍ତୁ। ଏବଂ କମ୍ପାନୀ, ଅନେକ ଅନେକ କମ୍ପାନୀକୁ ମୁଁ ମୋର ହସ୍ପିଟାଲ ତରଫରୁ ଏବଂ ଉତ୍ତର ଓଡ଼ିଶା ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଏଇ ଯୋଉ 2 ଦିନ ଧରି ଚାଲିଥିଲା ଚକ୍ଷୁ ଚିକିତ୍ସା ଶିବିର, ସେଥିରେ ଆମର ଲୋକାଲ ଖଣି ମାଲିକ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ତା ସହିତ ଭୂମିକା ଚକ୍ଷୁ ଚିକିତ୍ସା ଶିବିରକୁ ମଧ୍ୟ, ସେମାନେ ତାଙ୍କର ଯୋଉ ସ୍ପେଶାଲିଷ୍ଟ ଡକ୍ଟର ଆସି ଚିକିତ୍ସା କଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏଥିଯୋଗୁଁ ଆମ ଖଣି ପ୍ରଭାବିତ ପାଞ୍ଚ ଛଅଟି ପଞ୍ଚାୟତର ବହୁ ଲୋକ ଉପକୃତ ହେଇଛନ୍ତି ଏବଂ ମୁଁ ଆଶା କରିବି ଏହିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ। ଧନ୍ୟବାଦ। ଯେଉଁ 2 ଦିନ ଧରି ଯେଉଁ ଗୋରୁମୁଷାଠାରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା, ଆଜି ତାର ଉଦ୍ଯାପନୀ ଦିବସ। ଯାହା ହଉ, ଏଥିରେ କମ୍ପାନୀ ଆମର ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପ୍ରାଇଭେଟ ଲିମିଟେଡ୍ ଆଜି ଯେଉଁ ଏ ଛଅଟି ପଞ୍ଚାୟତର ଜନସାଧାରଣଙ୍କୁ ଯେଉଁ ଚିକିତ୍ସା ଦେଇପାରିଛନ୍ତି, ଅତ୍ୟନ୍ତ ଆନନ୍ଦଦାୟକ କଥା। ନିଡି ପର୍ସନ ମାନେ ଦୂର ଦୂରାନ୍ତକୁ ଯାଇକି ଚିକିତ୍ସା ହେଇପାରୁନଥିଲେ, ଏ ପାଖରେ ହେବାରୁ ଭୂମିକା ଯେଉଁ ଆଜି ଆସିକି ଚକ୍ଷୁ ଚିକିତ୍ସା ଏଠି କରିଛି, ତାଙ୍କୁ ମଧ୍ୟ ଧନ୍ୟବାଦ, କମ୍ପାନୀକୁ ମଧ୍ୟ ଧନ୍ୟବାଦ। ଯାହା ହଉ, ନିଡି ପର୍ସନ ଏଥିରେ ବହୁତ ଉପକୃତ ହେଇଛନ୍ତି। ତେଣୁକି ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁ କମ୍ପାନୀ ତରଫରୁ ଆୟୋଜନ କରାଯାଇଥିଲା 2 ଦିନ କାର୍ଯ୍ୟକ୍ରମକୁ, ସେଥିରେ ନିଶ୍ଚିତ ଭାବରେ କମ୍ପାନୀର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ପାବ୍ଲିକର ବି ଯେଉଁ ସହଯୋଗ ରହିଲା, ନିଷ୍ଠାପର ଭାବରେ ସମସ୍ତେ ଆସି ନିଜର ଆଖି ପରୀକ୍ଷା କରିବା ସହିତ ଯାହା ଅସୁବିଧା ଅଛି ତାକୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରିବା ପାଇଁ କମ୍ପାନୀ ନିକଟରେ ମୁଁ ଅନୁରୋଧ କରୁଛି। ଧନ୍ୟବାଦ। ଆଜି ଅତି ସଫଳତାର ସହିତ ଘନଶ୍ୟାମ ମିଶ୍ର ସନ୍ସ ପ୍ରାଇଭେଟ ଲିମିଟେଡର ଘନଶ୍ୟାମ ମିଶ୍ର ଟ୍ରାଇବାଲ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ଯେଉଁ ମେଗା I କ୍ୟାମ୍ପର ଆୟୋଜନ 2 ଦିନ ଧରି କରାଯାଇଥିଲା, ତା ଅତି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ ହୋଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ଭୂମିକା I hospital କରଞ୍ଜିଆର senior general manager Shri Jena ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଟିମ୍, ତାଙ୍କ ଡକ୍ଟର ଟିମ୍ ଏବଂ ଆଡମିନିଷ୍ଟ୍ରେଟିଭ ଟିମ୍ ଏବଂ ନର୍ସ ଆଉ ତାଙ୍କର ଯାହା ବି ଯେଉଁ ସହକର୍ମୀ ଥିଲେ, ସେମାନେ ଅତି ସୁନ୍ଦର ଭାବରେ ମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ, ସେ ମେଡିସିନ ହଉ ବା ବଣ୍ଟନ ହଉ ବା ବ୍ଲଡ ଟେଷ୍ଟ ହଉ ବା ଡକ୍ଟର ମାନଙ୍କ ଦ୍ୱାରା ଡିଟେକ୍ସନ ହଉ, ଅତି ସଫଳର ସହିତ ସୁନ୍ଦର ଭାବରେ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିଛନ୍ତି। ଧନ୍ୟବାଦ। ତତ୍ ସହିତ ଏଠି ସର୍ବପ୍ରଥମେ ଏଇ ମେଗା I camp ଆୟୋଜନ କରିବା ପାଇଁ ଆଞ୍ଚଳିକ ଯେଉଁମାନଙ୍କର ମୁଁ ଅତି ନିକଟରେ ସାହାଯ୍ୟ ଲୋଡ଼ିଥିଲି, ଦୁଇ ଆମର ଯେଉଁ ବରିଷ୍ଠ ୟୁନିୟନ ଲିଡର ସୁରୟ ବାବୁ ଏବଂ ମୀନା ବାବୁ ଏବଂ ଆମର ପାପୁ ବାବୁ, ତତ୍ ସହିତ ଏକ୍ସ ସରପଞ୍ଚ ରାମବାବୁ, ଏମାନେ ବା ଅନ୍ୟ ଯେଉଁ ଟିମ୍ରେ ଥିଲେ ଅଞ୍ଚଳର, ସେମାନେ ଅତି ସହଯୋଗ ଅତି ସୁନ୍ଦର ଭାବେ କରିଛନ୍ତି। ଏବଂ ଘନଶ୍ୟାମ ମିଶ୍ର ସନ୍ସର ଆମର ଯେଉଁ କମ୍ପାନୀର ଯେଉଁ ଟିମ୍, ଯେଉଁ ଭଲେଣ୍ଟିୟର ମାନେ ଥିଲେ, ଏଠି କାର୍ଯ୍ୟକ୍ରମକୁ ପୁରା ପରିଚାଳନା କରୁଥିଲେ, ସମସ୍ତଙ୍କୁ, ବିଶେଷ କରି ଯେଉଁମାନେ ଥିଲେ ପ୍ରତ୍ୟେକ କାର୍ଯ୍ୟ ଆଜି ମାନେ ଆୱାରନେସ୍ ପ୍ରୋଗ୍ରାମ ଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଅତି ସୁରୁଖୁରୁରେ ଏବଂ ସଫଳ ଭାବରେ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଆଶା କରୁଛି ଏଇ ଯେଉଁ 116 ଡିଟେକ୍ସନ୍ ହେଇଛନ୍ତି I operation କରାଇବା ପାଇଁ, ସେଗୁଡ଼ିକୁ ଆମେ ପୁଣି ଜେନାବାବୁଙ୍କ ସହିତ ପରାମର୍ଶ କରି ପର୍ଯ୍ୟାୟକ୍ରମେ ତାଙ୍କୁ ଆଖିର ଚକ୍ଷୁ ପରି ଅପରେସନ୍ କରାଇବୁ ଏବଂ ଯାହା ବାଇଫୋକାଲର ଯେଉଁ ଚଷମା ଆବଶ୍ୟକ, ତାଙ୍କୁ ଯେଉଁ ଲିଷ୍ଟ ହେଇଛି, ସେଗୁଡ଼ାକୁ ବି ତାଙ୍କୁ ପୁଣି ଗ୍ୟାଦରିଂ କରିକି ମୁଁ ଆଶା କରୁଛି ତାଙ୍କୁ ବଣ୍ଟନ କରାହେବ। ତ ଏଇ ଟାଇପ୍ର ଗୋଟେ ସାମାଜିକ ପ୍ରତିବଦ୍ଧକତା କାର୍ଯ୍ୟ, ଯେଉଁଟାକି ସିଏସ୍ଆର୍ ଅନ୍ତର୍ଭୁକ୍ତ, ଏଇଟା କମ୍ପାନୀ ତରଫରୁ କରାହେଇଛି ବୋଲି ମୁଁ ବହୁତ, ବିଶେଷ କରିକି ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଧନ୍ୟବାଦ।